ଝାରସୁଗୁଡ଼ା ରେଲୱେ ଷ୍ଟେସନଠାରେ ଅବସ୍ଥିତ RMS ଠାରେ ଆଜି ଇଣ୍ଡିଆନ ପୋଷ୍ଟ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ଫଟୋ କଭର ଉନ୍ମୋଚନ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ରୂପେ ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ ସି ଲଳିତେନ୍ଦୁ ପ୍ରଧାନ ଯୋଗଦାନ ଦେଇଥିଲେ। ଆଜିର ଏହି ଦିନରେ ଅର୍ଥାତ୍ 22 ଡିସେମ୍ବର 1982 ପ୍ରଥମ କରି ଜାତିର ପିତା ମହାତ୍ମା ଗାନ୍ଧୀ ନିଜ ସ୍ତ୍ରୀ କସ୍ତୁରବା ଗାନ୍ଧୀଙ୍କ ସହ ପ୍ରଥମ କରି ଝାରସୁଗୁଡ଼ାରେ ପଦାର୍ପଣ କରିଥିଲେ। ତାଙ୍କରି ଏହି ସ୍ମୃତିକୁ ଉଜାଗର କରିବା ପାଇଁ ଆଜି ଏହି ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ମାରୱାଡ଼ି ଯୁବା ମଞ୍ଚର ସମସ୍ତ ସଦସ୍ୟ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ପୋଷ୍ଟାଲ କର୍ମଚାରୀ ଏବଂ ବିଭିନ୍ନ ଗଣମାନ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଝାରସୁଗୁଡ଼ାରୁ ଅନିତା ରାଜ ଖାଡ଼କାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।